ନମସ୍କାର ଦର୍ଶକ ବନ୍ଧୁ, ତ ଆଜି ଅତୁଟ ବନ୍ଧନ ଦେଖିବାକୁ ପାଇବେ। ତ୍ରିଷ୍ଣାଙ୍କୁ ତାଙ୍କ ମା ଦେଖା ହୋଇଯାଇଥିଲା ଆଉ ସିଏ ଜାଣିନଥିଲେ, ତ ହେଠାରୁ କହିଲେ ମ୍ୟାଡ଼ାମ ଆପଣ ଏଠି, ତ ହେଠାରୁ ତ୍ରିଷ୍ଣା ଆଶ୍ଚର୍ଯ୍ୟ ହୋଇଯାଇଥିଲେ ତାଙ୍କୁ ଦେଖିକି, ଆଉ କହିଲେ ମ୍ୟାଡ଼ାମ ଯଦି ଆପଣ ଆଜି ଆସିଛନ୍ତି ମୁଁ ଆପଣଙ୍କୁ ଛାଡ଼ିବିନି, ଆଜି ମୋ ସହ ଆପଣ ମୋ ଘରକୁ ଯିବେ। ତ ସେଠାରୁ ତାଙ୍କ ମ୍ୟାଡ଼ାମ କାର୍ ତାଙ୍କୁ ବସେଇକି ନେଇ ଗଲେ ତ୍ରିଷ୍ଣାଙ୍କୁ। ତ ହେଠାରୁ ତାଙ୍କ ମ୍ୟାଡ଼ାମ ପଚାରିଲେ ତ୍ରିଷ୍ଣା ତୁମ ଭାଇ କିଏ, ତ ସେଠାରୁ ତ୍ରିଷ୍ଣା କହିଲେ ମୋ ଭାଇ ବହୁତ ଭଲ, ସିଏ ତାଙ୍କ ନାଁ ତ ଜାଣିବ ପଛରେ କିନ୍ତୁ ସେ କାମରେ ହିଁ ବହୁତ ଯଥେଷ୍ଟ ଆଉ ବହୁତ ସୁନ୍ଦର ମୋ ଭାଇ। ତ ସେଠାରୁ ତାଙ୍କ ମ୍ୟାଡ଼ାମ କହିଲେ ନିଶ୍ଚିନ୍ତ ମୁଁ ତୁମ ଭାଇର ନାଁ ଜାଣିବା ଦରକାର ନାହିଁ, କିନ୍ତୁ ତୁମ ଘରେ ଯାଇକି ନିଶ୍ଚିନ୍ତ ତୁମ ଭାଇକି ଦେଖିବି। ତ ସେଠାରୁ ତ୍ରିଷ୍ଣା କହିଲେ ଆଗକୁ ଯାଇ ଡାହାଣକୁ କାଟ। ତ ସେଠାରୁ ତାଙ୍କ ମ୍ୟାଡ଼ାମ କହିଲେ ଇଏ ଡାହାଣକୁ ଯିବା ରାସ୍ତା ତ ମୁଁ ଜାଣିଛି।